ଖାଲି ଏଇଥରିକା ଆମକୁ କାକସନ୍ଦି ଚିହ୍ନରେ ମାଉସୀ ଭୋଟ ଦେଇଦିଅ ଟୋଟାଲି ପାଣି ପାଇପ୍ କାମ କରିକି ତମ ଘରେ ଯାଇକି ସାବାନ ଲଗେଇଦେବି। ଏଇଠି ଅନ୍ଧ ନା ମାଉସୀ ଆମର ଏଇଠି କାକସନ୍ଦି ଚିହ୍ନ। ଓହୋ ଆମେ ଥାଉ ଥାଉ ଆମ ପଞ୍ଚାୟତ ଲୋକ ହାତରେ କଳ ମାରି ଗାଧେଇବେ। ଆମେ ସରପଞ୍ଚ କଣ ପାଇଁ ହେଇଛୁ? ଆମ ଚିହ୍ନ ତମ ଚିହ୍ନ କାକସନ୍ଦି ଚିହ୍ନ ଜିନ୍ଦାବାଦ। ଆମ ଚିହ୍ନ ତମ ଚିହ୍ନ କାକସନ୍ଦି ଚିହ୍ନ ଜିନ୍ଦାବାଦ। আরে কি আছো? আরে মাউসি কুনু কুনু গুলু গুলু। ମାଉସୀ ଆମ ଚିହ୍ନ ହଉଛି କାକସନ୍ଦି ଚିହ୍ନ ସେଇଥିରେ ଖାଲି ଭୋଟଟା ଦେଇଦିଅ ସବୁ ଏଥର ସବୁ କିଛି ମାଉସୀ ସବୁ କୋଠା ସବୁ କୋଠା ଭୋଟ ଦେବ କୋଉଠି? କାକସନ୍ଦି ଚିହ୍ନରେ। ହେଲୋ ମୋ ମାଉସୀ ବହୁତ ସବୁ କିଛି ଜାଣିଛନ୍ତି। କୁନୁ କୁନୁ ଆସ। କାକସନ୍ଦି ଗୋଟା ଚିହ୍ନ ଥୋ କାକସନ୍ଦି ଗୋଟା ଚିହ୍ନ ଥୋ କାକସନ୍ଦି ଗୋଟା ଚିହ୍ନ ଥୋ।